नमस्कार नुआ सकाळरे सबु चासी भाई भणी मानकु अन्नदाताର एक नूतन अध्याय को आपन को स्वागत करूछि मु स्वागतिका एबे आसंत जीबा कार्यक्रम को आउ जानिबा मुख्यांश गुडीक धान फसल रे माटिया गुंडी पकर समन्वित नियंत्रण माछ पोखरी रे खाद्य परिचालना दर्शक बंधु आम राज्य में मुख्य फसल हेउछि धान जो चाषी मैंने धान करुछंती तांको फसल रे एही समय रे माटिया गुंडी पोकर प्रादुर्भाव देखिबा मिलुछि ए पोक एक मारात्मक पोक ए पोक उभय रबी एवं खरीफ ऋतु रे बेसी देखिबा मिलिथाय विशेष करि कम तापमात्रा बा बेसी तापमात्रा हेले एरा प्रादुर्भाव परिलक्षित होइथाय एवं धान फसल रे प्रभुति क्षति घटाइथाय स्थल विशेष रे शतकड़ा 100 भाग धान फसल मध्य ए पोक द्वारा आक्रांत होई नष्ट होई जाय ए पोक को किपरि भाबरे समन्वित उपाय रे नियंत्रण करा जाय परिबो आसंत जानबा बर्तमान ओडिशार विभिन्न अंचल धान चाष व्यापक भाव में करान चाष बर्तमान आमर जो पिल अवस्था अच्छी कि बहु जगार थोड़ बाहर तेनाली धान बर्तमान पिल अवस्था थोड़ अवस्था विभिन्न प्रकार पोक द्वारा आक्रांत होते जो पोक गुड़िक धान को क्षतिग्रस्त करते बर्तमान आमर जो रोच जोटाक बीपीएच आम चकड़ा पोक कही था बा जहाँ को माटिया गुंडी पोक कहुए तेणु यही गत दु वर्ष ते जो माटिया गुंडी पोक जहाँ को आम अति परिचित आमर हो चकड़ा पोक भाव में यही जो पोकटी आम साधारण धान को बहुत व्यापक क्षतिग्रस्त है प्राय 80 भाग 90 भाग धान नष्ट हो जाए एवं चाषी मैंने बहुत क्षति सही था तेणु ये चकड़ा पोक आमर जो माटिया गुंडी पोक रहा आम जाणी दरकार से पोकटा किपर एवं तार लक्षण कौन एवं तार आम केमी परिचालना करवा से आमर जो माटिया गुंडी पोक से देखिए धानर मूल अंश में पा जो लेवल लगी उपरको जो आम कांड देखा से ही अंशु व्यापक भाव में लगिक छोट छोट दियाली पोक बागिया लग रही छोट छोट पोक से मैंने शोषिकी जो धानर कांडर व्यापक भाव में क्षतिग्रस्त करती धान कांडर जी आम से शोषिकी जो रस खाईगले धानटी आमर सुखी जाए धान अच्छी संपूर्ण भाव मरी जाए आप दूर देखिले चकड़ा चकड़ा होकर आमर धान बिल सब प्याच प्याच चकड़ा चकड़ा होकर गच सब मरी जाए तेणु आम चकड़ा पोक भी कही था जेहेतु चकड़ा चकड़ा होकर धान जली जाए तेणु आम चकड़ा पोक कही था तेणु यही जो पोकटी साधारणतः माटिया रंगर माटिया गुंडी पोक भी कहती गुंडी पोक साधारणतः छोट छोट पोक जोटा कि प्राय गोटे गचरे आमर देखिए 300-400 पोक आमर मूल अंश रहीक गच शोषंती रस को शोषंती गच को क्षतिग्रस्त करती तेणु ये जो पोक रहा साधारणतः आम सब कही आम जी धाड़ी में न रोबा जदि आम बणुआ रोबा तो मानने गचरु गच दूरता कि धाड़ी मानने धाड़ की धाड़ी गोटे धाड़ी रू आ गोटे धाड़ी दूरता जी आम ठीक भाव मेन्टेन न करवा तेल भी व्यापक भाव में ये गमर यही पोक आक्रांत करती धान फसल को बहुत आकार क्षति करते तेणु आम सब धाड़ी रोबा उचित कि किसी प्रपर स्पेसिंग देकर धान रोबा आवश्यकता तेणु जो मैंने बणुआ रही था कौन सी जी स्पेसिंग न था कि आम गु ग दूरता न रखि थाएल निश्चित भाव में यही पोक आक्रांत बढ़ी जाए कारण जदि आमर सूर्यालोक गच्छ भितर प्रवेश न कर गच्छ भर वायु चलाचल ठीक भाव में नक निश्चिंत भाव में आमर यही पोक प्रादुर्भाव बढ़ी जाए तेणु आमको ये पोक को नियंत्रण करेंगे खाली मेडिसिन पकईदे हेने बजार विभिन्न प्रकार जो मेडिसिन रोचे औषध रोचे जो कीटनाशक औषध रोचे न पकईकि
ଆମେ ସମନ୍ୱିତ ପଦ୍ଧତିରେ ବା ଯେଉଁଟାକ ସବୁ ପ୍ରକାର ପଦ୍ଧତି ଆମର ଯେଉଁଟା ଅଛି ଆମ ଚାଷ ଉପଯୋଗୀ ପଦ୍ଧତି ଆରମ୍ଭ କରି ଜୈବିକ ପଦ୍ଧତି ଆରମ୍ଭ କରିକି ଆମର ଯେଉଁ ରାସାୟନିକ ପଦ୍ଧତି ସବୁ ପ୍ରକାର ପଦ୍ଧତି ଯେଉଁ ଅଛି ଆମେ ତାକୁ ମିଶ୍ରଣ କରି ଯଦି ଆମେ ଏଇ ପୋକଟାକୁ ଦମନ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଏଇ ପୋକଟି ନିୟନ୍ତ୍ରଣ ହୋଇଥାଏ। ଆମେ ଜୈବିକ ଉପାୟରେ ଯେଉଁ ନିୟନ୍ତ୍ରଣ କରିବା ଜୈବିକ ଉପାୟରେ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ ହେଲା ଗୋଟେ ଲିଟର ପାଣିରେ ଯଦି 5 ମିଲି ହିସାବରେ ତା ଦେହରେ ସର୍ଫ କିମ୍ବା ସାମ୍ପୁ ମିଶାଇ କିମ୍ବା ବଜାରରେ ଯେଉଁ ଅଠା ମିଳୁଛି ତାକୁ ମିଶାଇକି ଯଦି ଆମେ ଭଲ ଭାବରେ ମୂଳକୁ ସିଞ୍ଚନ କରିବା ଯେଉଁ ଯେଉଁ ଏରିଆରେ ଏଣ୍ଡେମିକ୍ ଏରିଆ ମାନେ ଯେଉଁ ଏରିଆରେ ସବୁବେଳେ ଏଇ ପୋକର ପ୍ରାଦୁର୍ଭାବ ଦେଖାହେଉଛି ସେ ତେଣୁ ଆମର ଯେତେବେଳେ ପିଲ ବାହାରୁଛି କିମ୍ବା ପିଲର ଶେଷ ଭାଗରେ ଏଇ ଔଷଧକୁ ଆମେ ଯଦି ଏଇ ଯେଉଁ ନିମ୍ବ ତେଲକୁ ଆମେ ଯଦି ପ୍ରୟୋଗ କରିବା ନିଶ୍ଚିନ୍ତ ଭାବରେ ଆମର ଆକୁ ଏକୁ ନିୟନ୍ତ୍ରଣ ହୋଇଥାଏ ଏଇ ପୋକଟି ନିୟନ୍ତ୍ରଣ ହୋଇଥାଏ। ଏବଂ ଯଦି ଆମେ ଯେମିତି କହିଲି 10 ଧାଡ଼ି ରୋଇଲା ପରେ ଗୋଟେ ଧାଡ଼ି ଆମେ ଛାଡ଼ିବା ଏବଂ ତାକୁ ଆମେ ଏବଂ ପ୍ରପର୍ ସ୍ପେସିଂ ବା ଧାଡ଼ିକି ଧାଡ଼ି ଆମର ଯଦି 20 ସେଣ୍ଟିମିଟର ଏବଂ ଗଛ ଗଛ 15 ସେଣ୍ଟିମିଟର ଯଦି ଆମେ ସ୍ପେସିଂ ବା ଦେବା ବା ଦୂରତା ମେଣ୍ଟେନ୍ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଏ ପୋକର ପ୍ରାଦୁର୍ଭାବ କରିଥାଏ କାରଣ ବାୟୁ ଚଳାଚଳ ଏବଂ ସୂର୍ଯ୍ୟକିରଣ ଠିକ୍ ଭାବରେ ପଡ଼ିଥାଏ। ଆଉ ଯେତେବେଳେ ପୋକ ପ୍ରାଦୁର୍ଭାବ ଆରମ୍ଭ ହେଉଛି ସାଙ୍ଗେ ସାଙ୍ଗେ ଆପଣ ପାହି କରିବା ଦରକାର ଯେଉଁ ଗଛ ଗୁଡ଼ାକ ଅଛି ତାକୁ ଏପଟ ସେପଟ ଆପଣ କରିଦେବେ ଶୁଆଇଦେବେ ଗଛକୁ ଯାହାଫଳରେ ଯେଉଁମାନେ ବଣୁଆ ରହିଛନ୍ତି କିମ୍ବା ଯେଉଁମାନେ ଧାଡ଼ିରେ ରହୁଛନ୍ତି ସେଥିରେ ମଧ୍ୟ ପ୍ରାଦୁର୍ଭାବ ଦେଖାଯାଇଛି। ଯଦି ଆମେ ପାହି ଯଦି କରିଦେବା ପ୍ରାଥମିକ ଅବସ୍ଥାରେ ତାହେଲେ ନିଶ୍ଚିନ୍ତ ଭାବରେ ସୂର୍ଯ୍ୟାଲୋକ ଆଉ ଏବଂ ବାୟୁ ଚଳାଚଳ ହୋଇଥାଏ ଏବଂ ପ୍ରାଥମିକ ଅବସ୍ଥାରେ ଏହି ପୋକଟି ନିୟନ୍ତ୍ରଣ ହୋଇଥାଏ। ଏବଂ ଆମେ ଯଦି ରାସାୟନିକ ଉପାୟକୁ ଯିବା ଶେଷ ଅବସ୍ଥାରେ ଆମର ବିଭିନ୍ନ ପ୍ରକାର ରାସାୟନିକ କୀଟନାଶକ ବର୍ତ୍ତମାନ ମାର୍କେଟରେ ବା ବଜାରରେ ଉପଲବ୍ଧ ଯେମିତି ଆମର ହେଲା ଥାୟୋମେଥକ୍ଜାମ୍ 25% WG ଆମେ 1 ଲିଟର ପାଣିରେ 1/2 ଗ୍ରାମ ବିଭିନ୍ନ ପ୍ରକାର ଅଠା କିମ୍ବା ଆମର ସର୍ଫ ସାମ୍ପୁ ସହିତ ମିଶାଇକିରି ସିଞ୍ଚନ କରିପାରିବା କିମ୍ବା ଆମର ଏସିଡାମିପେଡ୍ 20% SP ଯେଉଁଟା ରହିଲା ତାକୁ ମଧ୍ୟ 1 ଲିଟର ପାଣିରେ 1/2 ଗ୍ରାମ ତାକୁ ଯଦି ଭଲ ଭାବରେ ଆମେ ସର୍ଫ ସାମ୍ପୁ ସହିତ ମିଶାଇକିରି ପ୍ରୟୋଗ କରିବା ତାକୁ ମଧ୍ୟ ଆମେ ଏଇ ପ୍ରୟୋଗ କଲେ ଏହି ପୋକଟି ନିୟନ୍ତ୍ରଣ ହୋଇଥାଏ। କିମ୍ବା ବୁଫ୍ରୋଫେଜିନ୍ ଆମର ବଜାରରେ ମିଳୁଛି ତାକୁ 1 ଲିଟର ପାଣିରେ 1.5 ମିଲି ହିସାବରେ ମିଶାଇକି ଯଦି ଆମେ ସିଞ୍ଚନ କରିବା ତାହେଲେ ମଧ୍ୟ ଏଇ ପୋକ ନିୟନ୍ତ୍ରଣ ହୋଇଥାଏ। ତେଣୁ ଆହୁରି ମଧ୍ୟ ଆଜିକାଲି ବଜାରରେ ଭଲ ଭଲ ଔଷଧ ମିଳିଲାଣି ତେଣୁ ଚାଷୀମାନେ ଯଦି ଏହି ପୋକଟି ଦେଖାହେଉଛି ନିକଟସ୍ଥ କୃଷି ଅଧିକାରୀ କିମ୍ବା କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ଆମ ଯେଉଁ କୃଷି ଆମର ଗବେଷଣା ଯେଉଁ ରହିଛି ଓୟୁଟର ବିଭିନ୍ନ ଜିଲ୍ଲାରେ କିମ୍ବା ଯେଉଁ ଜାଗାରେ ଅଛି ତାଙ୍କର ଯେଉଁ ବିଶେଷଜ୍ଞମାନେ ରହିଲେ ତାଙ୍କ ସହିତ ପରାମର୍ଶ କରନ୍ତୁ। ଆମେ ଯଦି ଠିକ୍ ଭାବରେ ଯେଉଁ ପରିଚାଳନା ବ୍ୟବସ୍ଥା କହିଲି ତାକୁ ଯଦି ଆମେ ସଦୁପଯୋଗ କରିବା ଏବଂ ତାକୁ ଠିକ୍ ସମୟରେ ଠିକ୍ ପରିଚାଳନା ବ୍ୟବସ୍ଥା କରିବା ନିଶ୍ଚିନ୍ତ ଭାବରେ ଏହି ପୋକକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଆମେ ଆଶାନ୍ୱିତ ଅମଳ ପାଇପାରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ ଗତ କିଛି ବର୍ଷ ମଧ୍ୟରେ କୃଷି ସହିତ ଯେଉଁ କେତେକ ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକ ପ୍ରସାର ଅଧିକ ଘଟିଛି ତା ମଧ୍ୟରୁ କୁକୁଡ଼ା ପାଳନ ଆଉ ମାଛ ଚାଷ ହେଉଛି ମୁଖ୍ୟ। ବିଶେଷତଃ ରାଜ୍ୟରେ ବର୍ଦ୍ଧିତ ମାଛ ଚାହିଦା ଅନୁସାରେ ଉତ୍ପାଦନ ଏପର୍ଯ୍ୟନ୍ତ ହେଉନଥିଲେ ମଧ୍ୟ ମାଛ ଚାଷର ସ୍ଥିତିରେ ଅନେକ ଉନ୍ନତି ଆସିଛି। କେବଳ ଯେ ମାଛ ଚାଷ ତା ନୁହେଁ, ବରଂ ମାଛ ଜାଁଳା ଉତ୍ପାଦନ ଅଧିକ ଲାଭଜନକ ବୋଲି ଏବେ ଅନେକ ଚାଷୀ ଅନୁଭବ ମଧ୍ୟ କଲେଣି। ହେଲେ ଏହି ମାଛର କିପରି ଭାବରେ ଖାଦ୍ୟ ପରିଚାଳନା କରିପାରିଲେ ଭଲ ଅମଳ ଚାଷୀମାନେ ପାଇପାରିବେ ସେ ବିଷୟରେ ଆସନ୍ତୁ ଜାଣିବା। ପୋଖରୀ ପାଇଁ ପାଣି ଓ ମାଟି ଉଭୟ ମାଛ ଚାଷର ବୃଦ୍ଧି ପାଇଁ ଆବଶ୍ୟକ। ପାଣିର pH 7.5 ରୁ 8.5 ମଧ୍ୟରେ ରହିବା ଦରକାର। ଏହା ପାଇଁ ଆମେ ପୋଖରୀରେ ନିୟମିତ ଚୂନ ପକାଇବା ଦରକାର। ପ୍ରତି ମାସରେ ଆମେ 1 ପ୍ରତି 30 ରୁ 40 kg ଚୂନ ପ୍ରୟୋଗ କରି ମାଟିର ଅମ୍ଳତ୍ୱକୁ କମାଇ ପାରିବା। ଆମେ ସାଧାରଣତଃ ମାଟିର ଅମ୍ଳେ ମାଛ ବୃଦ୍ଧି କମିଥାଏ ଆଉ ପୋଖରୀରେ ପ୍ଲବକ ଯେଉଁଟାକି ପ୍ଲାଙ୍କଟନ୍ ବି ବୃଦ୍ଧି ହୋଇପାରିନଥାନ୍ତି। ଏହାକୁ ମାପ କରିବା ପାଇଁ pH ପେପରକୁ ଆମେ ପାଣି ବୁଡ଼େଇ ଆମେ pH ମାପିପାରିବା, ନଚେତ୍ ଆମେ ଲିକୁଇଡ଼ ଗୋଟେ pH ଲିକୁଇଡ଼ ବି ମିଳୁଛି ସେଥିରେ ମଧ୍ୟ ଆମେ ପୋଖରୀର pH ମାପିପାରିବା ଓ ସେହି ଅନୁସାରେ ଆମେ ଚୂନ ପ୍ରୟୋଗ କରିବା ଦରକାର। ତା ସହିତ ଆମର
ନିୟମିତ ସାର ଯେଉଁଟାକି ଆମର ପ୍ଲବକ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ ଜୈବିକ ସାର ଉପରେ ଗୋବର କୁକୁଡ଼ା ମଳ ବ୍ୟବହାର କରିଥାନ୍ତୁ ଏକର ପ୍ରତି ଆମେ ଗୋବର 20 ଝୁଡ଼ି ଓ ସୁପର ଡିଏଫ 3-4 କେଜି ମିଶାଇ 2-3 ଦିନ ଆମେ ତାକୁ ପୋଚ କରି ପୋଖରୀରେ ପ୍ରୟୋଗ କରିବା ଦ୍ୱାରା ପୋଖରୀରେ ପ୍ଲବକର ସୃଷ୍ଟି ହୋଇଥାଏ ଯେଉଁଟାକି ମାଛମାନଙ୍କର କୃତିକ ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ ସହିତ ଆମେ ମାଛର ଖାଦ୍ୟ ଅତ୍ୟଧିକ ମାତ୍ରାରେ ବଢ଼ିବା ପାଇଁ ସୋରିଷ ପିଡ଼ିଆ 15 କିଲୋ ଗୁଡ଼ 750 ଗ୍ରାମ କୁ ଗରମ ପାଣିରେ ମିଶାଇ ରଖିଥାଉ ଥଣ୍ଡା ହେଲା ପରେ ସେଥିରେ ଇଷ୍ଟ ପାଉଡ଼ର 15 ଗ୍ରାମ ଦେଇଥାଉ ଆଉ ଚାଉଳ ଗୁଣ୍ଡ 15 କିଲୋ ଦେଇଥାଉ ଆକୁ 24 ଘଣ୍ଟାରୁ 36 ଘଣ୍ଟା ଗୋଟେ ଡ୍ରମ୍ରେ ପୋଚ କଲା ପରେ ପୋଖରୀ ସାରା ପକାଇଥାଉ ଯାହାଫଳରେ ଜୁପ୍ଲାଙ୍କଟନ ପ୍ରଚୁର ପରିମାଣରେ ହୋଇଥାଏ ମାଛର ଆଧାର ଖାଇଥାନ୍ତି ଏହା ସହିତ ଆମେ ଦେଖୁଛୁ ସପ୍ଲିମେଣ୍ଟ ଫିଡ଼୍ ଆମର କୃତ୍ରିମ ଖାଦ୍ୟ ହିସାବରେ ବାଦାମ ପିଡ଼ିଆ ଆଉ ପାଲିସ୍ କୁଣ୍ଡା ଆକୁ ସମ ପରିମାଣ ମିଶାଇ ମାଛ ଯାହା ଛାଡ଼ିଛେ ଯାହା ତାର ବଡି ୱେଟ୍ର ଯେତିକି ଓଜନ ହେଲା ତାର 7-8% ଖାଦ୍ୟ ପ୍ରଥମ ମାସରୁ ହିଁ ଆରମ୍ଭ କରାଯାଏ ଜାଳ ଛାଡ଼ିବା ପରଦିନଠୁ 2-3 ମାସ ପରେ ତାର ମାତ୍ରା ଟିକେ କମିଯାଇଥାଏ ବଡି ୱେଟ୍ର 5-6% ଖାଦ୍ୟ ଦେଇଥାଉ ତାପରେ ଠିକ 7-8 ମାସ ବେଳକୁ ମାଛ ଧରିବା ପୂର୍ବରୁ ଆମେ ସେ ଖାଦ୍ୟକୁ 2-3% ମଧ୍ୟ କମେଇଥାଉ ଚାଷୀ ଭାଇମାନେ ଯେକୌଣସି ବି ଚାଷ କରୁଛନ୍ତି ସେଥିରେ ଆମେ ଯେମିତି ଆମେ ଧାନ ଚାଷ କରୁଛନ୍ତି ମାଟି ପରୀକ୍ଷାକୁ ଆମେ ସଚେତନ ହେଲେଣି ସେହିଭଳି ମାଛ ଚାଷରେ ମାଟି ଓ ପାଣି ପରୀକ୍ଷା କରି ଆମେ ସଚେତନ ହେବା ଦରକାର ବିଚଳିତ ଭାବରେ ଆମେ ଯେକୌଣସି ବି ସାର ପରିମାଣ ପକାଇ ପାଣିକୁ ଖରାପ କରିକି ମାଛର ଅଭିବୃଦ୍ଧିକୁ କମ୍ କରିବା ଉଚିତ ନୁହେଁ ଆଉ ଆମର ପାଣି ପରୀକ୍ଷା ପାଇଁ ଆମେ ନିକଟ ବ୍ଲକରେ ଏଫ୍ଓଙ୍କ ସହିତ ଯୋଗାଯୋଗ କରିପାରିବେ କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ବରହମପୁର କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗରର ସହାୟତାରେ ଆପଣ ପ୍ରତି ମାସରେ ଏଟଲିଷ୍ଟ ଥରେ ପୋଖରୀର ପାଣି ପରୀକ୍ଷା କରି ସେହି ଅନୁସାରେ ଅନୁମୋଦିତ ସାର ଓ ଚୂନ ପ୍ରୟୋଗ କଲେ ଆମେ ମାଛ ଚାଷର ଉତ୍ପାଦନ ବୃଦ୍ଧି କରିପାରିବା ଆମେ ଖର୍ଚ୍ଚକୁ ବି କମାଇ ପାରିବା ଏବେ ଗୋଟିଏ ଛୋଟିଆ ବିରତିର ସମୟ ବିରତି ପରେ ରହିଛି ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଚାଷୀମାନଙ୍କୁ ଚାଷ କାର୍ଯ୍ୟ କରିବାକୁ ହେଲେ ଚାଷ ପ୍ରତି ଜ୍ଞାନ ଆବଶ୍ୟକତା ହେବା ଦରକାର କିନ୍ତୁ କେତେକ ଚାଷୀ ଅଛନ୍ତି କି ନିଜ ଜ୍ଞାନରେ ଚାଷ କରି କିଛି ସଫଳ ହେଉଛନ୍ତି କିନ୍ତୁ କେତେକ ଚାଷ ଅସଫଳ ମଧ୍ୟ ହେଉଛନ୍ତି ଚାଷୀମାନେ ଚାଷ ବିଷୟରେ ପ୍ରଶିକ୍ଷଣ ନେବେ ତାହେଲେ ସେମାନେ ଚାଷରେ ବହୁତ ସଫଳତା ପାଇପାରିବେ ଗଞ୍ଜାମ ଜିଲ୍ଲାର ଗୋପାଳପୁରର କିଛି ଦୂରରେ କରାପଲ୍ଲୀଠାରେ ପଞ୍ଜାବ ବ୍ୟାଙ୍କ ଦ୍ୱାରା କୃଷି ପ୍ରଶିକ୍ଷଣ କେନ୍ଦ୍ରଟି କାର୍ଯ୍ୟ କରୁଛି ଏଠାରେ ବୈଜ୍ଞାନିକ ପଦ୍ଧତିରେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏହି ପ୍ରଶିକ୍ଷଣ ବିଷୟରେ ପଞ୍ଜାବ ବ୍ୟାଙ୍କର କୃଷି ପ୍ରଶିକ୍ଷଣ କେନ୍ଦ୍ର ନିର୍ଦ୍ଦେଶକ ସଂଘମିତ୍ର ସାହୁ ଓ ଅଧ୍ୟାପକ ଭୈରବ ଚନ୍ଦ୍ର ନାୟକ କ'ଣ କହିଛନ୍ତି ଆସନ୍ତୁ ଜାଣିବା ସାରା ଭାରତବର୍ଷରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ 12 ଫାର୍ମର ଟ୍ରେନିଂ ସେଣ୍ଟର ଅଛି ଫାର୍ମର ଟ୍ରେନିଂ ସେଣ୍ଟର କରାପଲ୍ଲୀ ଅନ୍ୟତମ ଏଫ୍ଟିସି କରାପଲ୍ଲୀ 7 ଏକର ଜମିକୁ ନେଇ ତିଆରି ହୋଇଛି ଯେଉଁଠି ଆମେ ପାଖାପାଖି 2 ଏକର ଜମିରେ ଆମର ବିଲ୍ଡିଂ ତିଆରି ହୋଇଛି ଆଉ ବାକି 1 ଏକର ଜମିରେ ଚାଷବାସ ହୁଏ ଏଠି ଭେଜିଟେବୁଲ ପ୍ରଡକ୍ସନ ହୁଏ କିଛି ଫ୍ରୁଟ୍ସ ଲାଗିଛି ଫ୍ରୁଟ୍ସ ଭେଜିଟେବୁଲ ସବୁ ଲାଗିଛି ଯେଉଁ ଗାଈ ପାଳନ ହେଉଛି ମାଛ ଚାଷ ହେଉଛି ମସରୁମ୍ ପ୍ରଡକ୍ସନ ହେଉଛି ଓଡ଼ିଶାର ବିଭିନ୍ନ ଜାଗାରୁ ଫାର୍ମର ମାନଙ୍କୁ ଏଠି ଅଣାଯାଏ ଆଉ ସେମାନେ ଆସନ୍ତି ଟ୍ରେନିଂ ନିଅନ୍ତି ପାଖାପାଖି 9 ଟ୍ରେନିଂ ଉପରେ ଏଠି ପ୍ରଶିକ୍ଷଣ ଦିଆଯାଏ ଯଥା ଆପଣଙ୍କର ହେଲା ଛତୁ ଚାଷ ଉପରେ ପୋଲଟ୍ରି ଡେରି ପନିପରିବା ଚାଷ ଉପରେ ଇତ୍ୟାଦି ଇତ୍ୟାଦି ଉପରେ ଟ୍ରେନିଂ ଦିଆଯାଏ ତା ସହିତ
କମ୍ପ୍ୟୁଟର ଟ୍ରେନିଂ ଆଉ ସିଲେଇ ଶିକ୍ଷା ବି ଏଠି ଦିଆ ହୁଏ। ବର୍ତ୍ତମାନ ଟାଇମ୍ ତ ଆପଣଙ୍କର ଅନଲାଇନ୍ ଟ୍ରେନିଂ ଚାଲିଛି ଆମର କମ୍ପ୍ୟୁଟର ଆଉ ଟେଲରିଂ ଉପରେ। କମ୍ପ୍ୟୁଟର ଉପରେ 23 ଜଣଙ୍କୁ ନେଇକି ଟ୍ରେନିଂ ହେଉଛି ଆଉ ସିଲେଇ ପାଇଁ 17 ଜଣ ଟ୍ରେନିଂ ଏଠି ଅନଲାଇନ୍ ଏବେ ବର୍ତ୍ତମାନ ଚାଲିଛି। ଫାର୍ମର୍ସ ମାନେ ଯେତେବେଳେ ଆସନ୍ତି ସେମାନଙ୍କର ଏଠି ରହିବା ଖାଇବା ପାଇଁ ସବୁ ସୁବିଧା ଅଛି। ମହିଳା ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଡର୍ମିଟୋରୀ ଅଛି। ଆପଣ ଆମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଫାର୍ମର ୱେଲଫେୟାର ଟ୍ରଷ୍ଟ ସବୁ ଜିନିଷ ଏଠି ବହନ କରେ, ସବୁ ଫଣ୍ଡ ସେଇଠୁ ଆସେ। ତାପରେ ଏଠି ଫାକଲ୍ଟି ମାନେ ଆସନ୍ତି, ଉନ୍ନତ ପ୍ରଣାଳୀରେ ଏଠି ଚାଷ କେମିତି ହୁଏ ଟ୍ରେନିଂ ଦିଆଯାଏ। ସେମାନେ ଟ୍ରେନିଂ ସରିଲା ପରେ ଆମେ ଏଠି କ୍ରେଡିଟ୍ ଲିଙ୍କେଜ୍ ବି କରୁ, ବ୍ୟାଙ୍କ ଯେଉଁ ବ୍ରାଞ୍ଚେସ୍ ଅଛି ସେଇଠି ଯାଇ ସେମାନେ ଲୋନ୍ ନେଇପାରିବେ। କୋଭିଡ୍ ପାଇଁ ଆମର କିଛି ଟ୍ରେନିଂ ହେଇନି, ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟିଭ ଆମକୁ ପରମିସନ୍ ଦେବେ ଆମେ ଟ୍ରେନିଂ ଷ୍ଟାର୍ଟ କରିବୁ। ଏଠି ଟ୍ରେନିଂ ପାଇଁ ଫାର୍ମର ମାନେ ଯେଉଁ ଆସନ୍ତି ଆମେ ସେମାନଙ୍କୁ ପ୍ରୋଗ୍ରେସିଭ୍ ଫାର୍ମର ର ଫିଲ୍ଡକୁ ନେଇକି ଏକ୍ସପୋଜର ବି କରିଥାଉ। ଆମ ପାଖରେ ଫାର୍ମରମାନଙ୍କ ପାଇଁ ସ୍ପେଶିଆଲ ଭ୍ୟାନ୍ ବି ଅଛି, ଅଡିଓ ଭିଜୁଆଲ୍ ଅଛି। ଯଦି ଯେଉଁ ଗାଁରୁ ଆସିପାରନ୍ତିନି ଫାର୍ମର ମାନେ ଆମେ ସେମାନଙ୍କୁ ଗାଡ଼ି ସେଇଠି ନେଇକି ଦେଖୁ, ଡିସପ୍ଲେ କରୁ କେମିତି କ'ଣ ଚାଷବାସ କେମିତି କରାହୁଏ। ସାଥିରେ ଫାକଲ୍ଟି ବି ଯାଆନ୍ତି, ଆମର ଅନ୍ଲୋକେସନ୍ ବି ଟ୍ରେନିଂ ହୁଏ, ଆୱେର୍ନେସ୍ ପ୍ରୋଗ୍ରାମ୍ ହୁଏ। କହିବାକୁ ଚାହୁଁଛି ଏଇଠି କୌଣସି ପ୍ରକାର ପଇସା ପତ୍ର କିଛି ଲାଗେନି, ନିଃଶୁଳ୍କ ଭାବରେ ଆପଣ ଟ୍ରେନିଂ ନେଇପାରିବେ। ରେଜିଷ୍ଟ୍ରେସନ୍ ବର୍ତ୍ତମାନ ବି ଚାଲିଛି, ଆପଣଙ୍କର ଟ୍ରେନିଂ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯେତେବେଳେ ଆପଣ ଟ୍ରେନିଂ ଷ୍ଟାର୍ଟ ହେବ ଆମ ଆଡମିନିଷ୍ଟ୍ରେସନ୍ ଯେତେବେଳେ ପରମିସନ୍ ଦେବ ଆମେ ଟ୍ରେନିଂ ଷ୍ଟାର୍ଟ କରିଦେବୁ। ଆପଣଙ୍କର ବିଭିନ୍ନ ପ୍ରକାର ଟ୍ରେନିଂ ଉପରେ ଏବେ ବି ରେଜିଷ୍ଟ୍ରେସନ୍ କରିପାରନ୍ତି। ରେଜିଷ୍ଟ୍ରେସନ୍ କରିବା ନମ୍ବର ହେଉଛି 7377620737। ସେଇ ନମ୍ବରକୁ ଆପଣ କଲ୍ କରି ରେଜିଷ୍ଟ୍ରେସନ୍ କରିପାରିବେ, ମାନେ ଫାର୍ମର୍ସ ମାନେ ଏଠି ରେଜିଷ୍ଟ୍ରେସନ୍ କରନ୍ତି। ଯେତେବେଳେ 30 ଜଣ ଫାର୍ମର ହେଇଛନ୍ତି ଆମେ 3 ଦିନ ଆଗରୁ ସେମାନଙ୍କୁ ଫୋନ୍ କରୁ, ମେସେଜ୍ ବି ପଠାଉ। ସୋମବାର ଠୁ ଶନିବାର 10ଟାରୁ 5ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆମର ଏ ଯେଉଁ ଫାର୍ମର୍ସ ଟ୍ରେନିଂ ସେଣ୍ଟର ରହିଛି, ଏଠି ଆମେ ଦିନିକିଆ, 2 ଦିନିଆ ଏବଂ 3 ଦିନିଆ କୃଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛୁ। ଏଥିରେ ଆମେ 25ରୁ 30 ଜଣ ଚାଷୀ ପ୍ରତ୍ୟେକ ବ୍ୟାଚ୍ରେ ନେଉଛୁ। ଆମର ଓଡ଼ିଶା ସାରା ସବୁ ଜିଲ୍ଲାରୁ ଚାଷୀମାନଙ୍କୁ ଏଠି ଅଣାଯାଉଛି ଏବଂ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଏଠି ଆମର ସାଧାରଣତଃ ଦିନିକିଆ, 2 ଦିନିଆ ଏବଂ 3 ଦିନିଆ ଟ୍ରେନିଂ ଦିଆଯାଉଛି। ସାଧାରଣ ଭାବେ ଆମର ଛତୁ ଚାଷଠୁ ଆରମ୍ଭ କରି କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ପନିପରିବା ଚାଷ, ଫଳ ଚାଷ, ଛତୁ ଚାଷ ଏବଂ ଜିଆ ଉତ୍ପାଦନ ଇତ୍ୟାଦି ବିଭିନ୍ନ ପ୍ରକାର ଯେଉଁ ରହିଛି କାର୍ଯ୍ୟକ୍ରମ, ସେଥିରେ ଆମେ ଚାଷୀମାନଙ୍କୁ ଟ୍ରେନିଂ ଏଠି ଦେଉଛୁ। ତା ସହିତ ଆମର ଚାଷୀମାନଙ୍କୁ ଏ ପାଖରେ ଥିବା ବିଭିନ୍ନ ପ୍ରକାର ଉନ୍ନତ ଫାର୍ମ ବା ଚାଷୀର ଜମିକି ମଧ୍ୟ ନେଇ ଯେଉଁ ବିଭିନ୍ନ ପ୍ରକାର ନୂତନ ଜ୍ଞାନକୌଶଳ ବ୍ୟବହାର ହୋଇଥାଏ ସେଗୁଡ଼ାକ ନେଇ ମଧ୍ୟ ତାଙ୍କୁ ଆମେ ପ୍ରଦର୍ଶନ କରାଉଛୁ। ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ାକ କରୁଛୁ ସେଥିରେ ଆମେ ବିଶେଷଜ୍ଞ ତଥା ବୈଜ୍ଞାନିକମାନଙ୍କୁ ଡାକିକିରି କି ଆମେ ଏଠି ଚାଷୀମାନଙ୍କୁ ସାଧାରଣତଃ ଭାବରେ ଟ୍ରେନିଂ ଦେଇଥାଉ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ରାମକୃଷ୍ଣ ବେହେରା ସେ ପୋର୍ଟରେ ମାଧ୍ୟମରେ ଚାରା ପ୍ରସ୍ତୁତି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଆଗରୁ ଚାଷୀମାନେ ଟ୍ରେଡିସନାଲ ମେଥଡ଼ରୁ ତ କେବେଠୁ ଚାରା କରି ଆସୁଛନ୍ତି, କିନ୍ତୁ ତାଙ୍କୁ ଯେତିକି ଅମଳ ମିଳିବା କଥା ବା ଭଲ ଚାରା ମିଳିବା କଥା ସେତିକି ମିଳେନି। ସେଥିପାଇଁ ଏବେ ଆମେ ନୂଆ ଟେକ୍ନୋଲୋଜି ଗୋଟେ ମାନେ ଷ୍ଟାର୍ଟ କରିଛୁ, ଯେଉଁଟାକି ହେଉଛି ପ୍ରୋଟ୍ରେ ମେଥଡ଼। ପ୍ରୋଟ୍ରେ ମେଥଡ଼ରେ କେମିତି ଆମେ ଚାରା ପ୍ରିପାରେସନ୍ କରିବା, ତ ପ୍ରୋଟ୍ରେ ମେଥଡ଼ ଯେଉଁଟା ଗୋଟେ ଟ୍ରେଟେ ସେଇଟା ହେଲା, ତାକୁ କୁହନ୍ତି ପ୍ରୋଟ୍ରେ କିମ୍ବା ଚାରା ଟ୍ରେ କୁହାଯାଏ। ସେଇଟା ପ୍ରୋପିଲିନ୍ର ବନିଥାଏ, ପ୍ଲାଷ୍ଟିକ୍ର ଗୋଟେ। ତ ସେଇ ଯେଉଁ ଟ୍ରେଟା ସେଥିରେ ଖୋପ ଥାଏ, ତ ସେଇଥିରେ 50 ଖୋପବାଲା ଅଛି, ତା 100 ଖୋପବାଲା ବି ଅଛି। ତ ଏଇଟା ସବୁ ସାଇଜ୍ର ଥାଏ, ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍, ବଡ଼ ସାଇଜ୍ର ବି ଥାଏ। ତ ଯେଉଁଟା ଛୋଟ ସାଇଜ୍ ସେଥିରେ ଆମେ କ'ଣ ଛୋଟ ଚାରା ଯେମିତିକି ଟମାଟୋ ହେଲା, ବାଇଗଣ, କୋବି, ସିମଲା ଲଙ୍କା ବା ଲଙ୍କା ଏଇସବୁ ଆମେ ସେଥିରେ ପକେଇ ପାରିବା। ବଡ଼ ଖୋପ ଥାଏ ସେଥିରେ ଆମେ ବଡ଼ ବଡ଼ ଯେମିତିକି ଅମୃତଭଣ୍ଡା, ଭେସୁଙ୍ଗା ପତ୍ର ବା ସଜନା ଏଇସବୁ ପକେଇକି ବି ଆମେ ସେଥିରୁ ତଳି ପ୍ରିପେୟାର କରିପାରିବା। ତ ଏଇଥିରେ ଯେଉଁ ପ୍ରୋଟ୍ରେଟା ଅଛି ସେଇଟା ବେଶୀ ଟଙ୍କା ବି ପଡ଼େନି, 20 ଟଙ୍କାରୁ 40 ଟଙ୍କା ଭିତରେ ସେଇଟା ପଡ଼ିବ। ତାର ବି କ୍ୱାଲିଟି ଅଛି, ଯେଉଁଟା ଭଲ କ୍ୱାଲିଟିର ସେଇଟା 40 ଟଙ୍କା ପଡ଼ିଯାଉଛି ଆଉ ଯେଉଁଟା ଖରାପ କ୍ୱାଲିଟିର
ସେଇଟା 20 ଟଙ୍କା ଭିତରେ ପଡ଼ିଯିବ। ଆଉ ଏଇ ଗୋଟେ ଆମେ ଟ୍ରେ ଯଦି କିଣୁଛେ ଆମେ 5-6 ବର୍ଷ ଯାଏଁ ମାନେ 5-6 ବର୍ଷ ଯାଏଁ ଯଦି ଭଲ କ୍ୱାଲିଟିର ହେଲା ଆଉ ତାକୁ ଯଦି ଆମେ ଠିକ୍ସେ ରଖିଲେ ତାହେଲେ 5-6 ବର୍ଷ ପାଇଁ ୟୁଜ୍ କରିପାରିବା। ଆଉ ଯଦି ଖରାପ କ୍ୱାଲିଟିର ସେଇଟା ଆଟଲିଷ୍ଟ 1-2 ବର୍ଷ ଯାଏଁ ୟୁଜ୍ କରିପାରିବା। ଆଉ ଏଥିରେ ଆମେ ମାଧ୍ୟମ କ'ଣ ୟୁଜ୍ କରୁଛେ ନା କୋକୋପିଟ୍, ଆମେ ଏଥିରେ ମାଟି ବଦଳରେ କୋକୋପିଟ୍ ଦେଉଛେ। ତ କୋକୋପିଟ୍ କ'ଣ ନା କୋକୋପିଟ୍ ହେଉଛି ନଡ଼ିଆର ଯେଉଁ କତା, ନଡ଼ିଆ କତାକୁ ସଢ଼େଇକି ସେମାନେ ଗୁଣ୍ଡ କରିକି ଏବେ ବଜାରରେ ଛାଡ଼ୁଛନ୍ତି ଯାହାର ନାଁ କୋକୋପିଟ୍। ତ ସେଇଟା ମାଧ୍ୟମ ହିସାବରେ ଆମେ ଟ୍ରେରେ ୟୁଜ୍ କରୁଛେ। ସେ ଯେଉଁ କୋକୋପିଟ୍ ହେଲା ଏବେ କ'ଣ ବ୍ରିକ୍ ହିସାବରେ ମିଳୁଛି, ବଡ଼ ବଡ଼ ବ୍ରିକ୍ ହିସାବରେ ମିଳୁଛି। ତ ତାକୁ ଆମେ ପାଣିରେ ବତୁରେଇ ଦେବା, ଗୋଟେ ରାତି ପାଣିରେ ବତୁରେଇ ଦେଇକି ବତୁରେଇ ଦେଲା ପରେ ସେଇଟା ପୁରା ମାଟି ଭଳିଆ ସେଇଟା ମିଶିଯିବ। ମିଶିଗଲା ପରେ ତାକୁ ସକାଳୁ ଆମେ ଚିପୁଡ଼ିକି ତାକୁ ସ୍ପ୍ରେଡ଼୍ କରିଦେବା, ଗୋଟେ ଜାଗାରେ ସ୍ପ୍ରେଡ଼୍ କରିଦେବା। ତାପରେ ତା'ର ଯେତେବେଳେ ପାଣି ଯେତେବେଳେ ଏକ୍ସଟ୍ରା ପାଣି ଯେତେବେଳେ ନିଗିଡ଼ିଯିବ ସେତେବେଳେ ଆମେ ତାକୁ ୟୁଜ୍ କରିପାରିବା। ତାକୁ କେମିତି ଜାଣିବେ କି ସେଇଟା ରେଡ଼ି ହେଲା, ଆପଣ ତାକୁ ଚିପିବେ, ଚିପିଲା ପରେ ଯଦି ଦେଖିବେ ଆପଣ ହାତକୁ ଓଦା ଲାଗୁଛି କିନ୍ତୁ ପାଣି ଯଦି ବାହାରୁନି ସେଇଥିରୁ, ତ ସେଇଥିରୁ ଆପଣ ଜାଣିପାରିବେ କି ଏବେ ଆମର କୋକୋପିଟ୍ ରେଡ଼ି ହୋଇଗଲା। ତ ଯେତିକି ଆମେ କୋକୋପିଟ୍ ନେଉଛେ ସେତିକି ଖତ କିମ୍ବା ଜିଆ ଖତ ନେବା, ତାକୁ ଭଲସେ ମିଶାଇଦେବା, ମିଶାଇ ଦେଇକି ପ୍ରୋଟ୍ରେରେ ଭର୍ତ୍ତି କରିଦେବା। ପ୍ରୋଟ୍ରେରେ ଭର୍ତ୍ତି କରିସାରିଲା ପରେ ସେଇ ଖୋପରେ ଗୋଟେ ଗୋଟେ ଖାଲ କରିବା, ଗୋଟେ ଗୋଟେ ଖାଲ କରିକି ଆମର ଯେଉଁ ମଞ୍ଜି ବିଶୋଧନ କରିଥିବା ସେଇ ମଞ୍ଜିକୁ ଗୋଟେ ଗୋଟେ ଖୋଲରେ ଗୋଟେ ଗୋଟେ ମଞ୍ଜି ଦେବା, ମଞ୍ଜି ଦେଇକି ତାକୁ ଭଲସେ ଘୋଡ଼େଇ ଦେବେ। ତାପରେ ଗୋଟେ ଟ୍ରେ ଉପରେ ଗୋଟେ ଟ୍ରେ କରିକି 10ଟା ଟ୍ରେ ଖଣ୍ଡେ ଉପରେ ଉପରେ କରିକି ତା ଉପରେ ପୁରା ଗୋଟେ ପଲିଥିନ୍ କଭର୍ ଦେଇକି ତାକୁ ରଖିଦେବେ। ତାପରେ ଯେତେବେଳେ ଦେଖିବେ କି ଗଜା ବାହାରୁଛି ସେତେବେଳକୁ ସେଇଟା ସବୁ ପଲିଥିନ୍ କଭର୍ କାଢ଼ିଦେବେ ଆଉ ସେଇଟା ଅଲଗା ଅଲଗା କରିକି ଗୋଟେ ସୁରକ୍ଷିତ ସ୍ଥାନରେ ତାକୁ ରଖିଦେବେ। ତାପରେ ଯେତେବେଳେ ଆମର ଗଛଟା 15-20 ଦିନର ହେଇଯିବ ସେତେବେଳେ ଆମେ 18-18-18 କିମ୍ବା 19-19-19 ୱାଟର୍ ସଲ୍ୟୁବଲ୍ ଫର୍ଟିଲାଇଜର୍ 3 ଗ୍ରାମ ଗୋଟେ ଲିଟର ପାଣିରେ ମିଶାଇକିନା ତାକୁ ସିଞ୍ଚନ କରିଦେବା। ଫ୍ରୁଟ୍ରେରେ ଯେଉଁ ଆମେ ଚାରା କରୁଛେ ତାର ଲାଭ କ'ଣ ନା, ଫ୍ରୁଟ୍ରେରେ ଆମେ କଲେ ଆମର ସେଥିରେ ଯେଉଁ ଗଜାଟା ହେଲା ମାନେ 100% ଜର୍ମିନେସନ୍ ହେବ ଯଦି ସିଡ୍ସ ଭଲ ଥିବ। ତାପରେ ଗଛ ସେଥିରେ ହେଲା ବହୁତ ହୃଷ୍ଟପୃଷ୍ଟ ଆଉ ସୁସ୍ଥ ସବଳ ହେବ, ରୋଗ ତାର ବେଶୀ ରୋଗ ପୋକ ସେଥିରେ ବେଶୀ ଲାଗିବେନି। ତାପରେ ଆମର ମଞ୍ଜି ବେଶୀ ନଷ୍ଟ ହେବନି, ଆମକୁ ଯେତିକି ଦରକାର ସେତିକି ଆମେ ସେଥିରେ ପକାଇ ପାରିବା। ଆଉ ଯଦି ଆମେ ହାଇ ଭାଲ୍ୟୁ କ୍ରପ୍ସ କିଛି କରୁଛେ ତାହେଲେ ଆମର ଯେତିକି ହାଇ ଭାଲ୍ୟୁ କ୍ରପ୍ସ ଦରକାର ସେତିକି ହିଁ ଆମେ ମଞ୍ଜି ପକାଇଲେ ସେତିକି ଗଛ ପାଇବା, ବେଶୀ ଖର୍ଚ୍ଚ ହେବନି ଆଉ ବେଶୀ ମଞ୍ଜି ବି ନଷ୍ଟ ହେବାର ନାହିଁ। ତାପରେ ଆର ସହନଶୀଳ ଶକ୍ତି ବହୁତ ଅଧିକା ଏଇ ଗଛର, ଆମେ ହେଲା ଯେତେବେଳେ ତାକୁ କାଢ଼ୁଛେ ପ୍ରୋଟ୍ରେରୁ କାଢ଼ୁଛେ ସେତେବେଳେ ତାର ଖାଦ୍ୟଟା ଲାଗିକି ଥାଏ, ତ ସେଥିପାଇଁ ଯେତେବେଳେ ଆମେ ମେନ୍ ଫିଲ୍ଡରେ ଯଦି ଲେଟ୍ ବି କରିଦେଉଛେ ସେଇଟା ନଷ୍ଟ ହୁଏନି, ସେଇଟା ଝାଉଁଳେନି ବି, ସେଇଟା ସେମିତି ହିଁ ରୁହେ, ବହୁତ ଷ୍ଟ୍ରଙ୍ଗ ଥାଏ। ସେଥିପାଇଁ ଆମେ ଏବେ ରେକମେଣ୍ଡ କରୁଛେ କି ପ୍ରୋଟ୍ରେରେ କଲେ ଗଛ ବେଶୀ ଭଲ ହେବ, କାରଣ ତାଙ୍କ ଭିତରେ ବେଶୀ ପ୍ରତିଯୋଗିତା ହେବନି। ତାକୁ ଗୋଟେ ଗଛକୁ ଯେତିକି ସ୍ପେସ୍ ଦରକାର ସେତିକି ସ୍ପେସ୍ ବି ମିଳିଲା, ତାକୁ ଯେତିକି ସନ୍ଲାଇଟ୍ ପାଣି ଆଉ ନ୍ୟୁଟ୍ରିଏଣ୍ଟସ୍ ଦରକାର ସେତିକି ମିଳିଲା, ତ ସେଥିପାଇଁ ଗଛଟା ସେଥିରେ ସୁସ୍ଥ ହେବ। ସେଥିପାଇଁ ଏବେ ଆମେ ରେକମେଣ୍ଡ କରୁଛୁ କି ନର୍ସରୀ ରେଜିଂ ଯେମିତି ଆମେ ଟ୍ରେଡିସନାଲ୍ ୱେରେ କରୁଥିଲେ ସେମିତି କରନ୍ତୁ, କିନ୍ତୁ ଟିକେ ସାଇଣ୍ଟିଫିକ୍ ୱେରେ କରନ୍ତୁ, ତା ସହିତ ଏବେ ଟିକେ ପ୍ରୋଟ୍ରେରେ ବି କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ହାଇ ଭାଲ୍ୟୁ କ୍ରପ୍ସ କରୁଛନ୍ତି ତ ସେଇଟା ଇକୋନୋମିକାଲି ବି ଭଲ ହେବ, ସେଥିରୁ ଯେଉଁ ଗଛଟା ବାହାରିବ ସେଥିରୁ ଅମଳଟା ବି ଅଧିକ ହେବ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 1800-419-2155। ସମୟ ଇସାରା ଦେଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା, କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଆଦୌ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।